ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ଚମତ୍କାର ଇନିଂସ ଖେଳିଥିଲେ। हम मालूम है, तेरे बाप को मत सिखा। ହାର୍ଦ୍ଦିକଙ୍କ ଚମତ୍କାର ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ମାତ୍ର 11 ଓଭରରେ ଏକପାଖିଆ ବିଜୟ ହାସଲ କରିନେଇଥିଲା। ଲାଗୁଥିଲା ଯେମିତି ଆମ ପାଣ୍ଡ୍ୟା ଭାଇ ବହୁତ ଜଲ୍ଦିରେ ଥିଲେ। ତେବେ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳିବାର ଷ୍ଟାଇଲ ଓ ସଟ୍ ସିଲେକ୍ସନ ମଧ୍ୟ ଚର୍ଚ୍ଚାରେ ରହିଛି। ଏଭଳି କିଛି ଚମତ୍କାର ସଟ୍ ଖେଳିବା ପରେ ଶେଷରେ ଛକା ମାରି ମ୍ୟାଚ୍ ଶେଷ କରିଥିଲେ ଆମ ପାଣ୍ଡ୍ୟା ଭାଇ। ଆପଣ ଯଦି ପାଣ୍ଡ୍ୟାଙ୍କର ଗୋଟେ ଡାଇହାର୍ଡ ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗ୍ୱାଲିୟରରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଦଳକୁ ଦୁଇ ଓପନର ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଭଲ ଆରମ୍ଭ ଦେଇଥିଲେ। ତାପରେ ସୂର୍ଯ୍ୟକୁମାର ଯାଦବ ଆସି କ୍ୟାପ୍ଟେନ୍ ଇନିଂସ ମଧ୍ୟ ଖେଳିଥିଲେ। ସେ 14 ବଲ୍ରେ 29 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ହେଲେ ସବୁଠାରୁ ଚର୍ଚ୍ଚାରେ ରହିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ମ୍ୟାଚ୍ରେ ତାଙ୍କର ସଟ୍ ସିଲେକ୍ସନ ଖେଳିବାର ତରିକା ଏବେ ପ୍ରଶଂସାର ବିଷୟ ପାଲଟିଛି। ହାର୍ଦ୍ଦିକ କେବଳ 16 ବଲ୍ରୁ 5 ଚୌକା ଆଉ 2 ଛକା ବଳରେ 39 ରନ୍ ବିସ୍ଫୋରକ ପାଳି ଖେଳି ଭାରତକୁ ଜିତାଇଥିଲେ। ପାଣ୍ଡ୍ୟାଙ୍କ ଏଭଳି ଧୂଆଁଧାର ପାଳି ଯୋଗୁଁ ଇଣ୍ଡିଆ 11 ଓଭରରେ ମ୍ୟାଚ୍ ଜିତି ଯାଇଥିଲା। 11ତମ ଓଭରରେ ପାଣ୍ଡ୍ୟା ଏପରି ଏକ ସଟ୍ ମାରିଥିଲେ, ଯୋଉ ସଟ୍କୁ ତାଙ୍କ ପ୍ରଶଂସକମାନେ ନୋ ଲୁକ୍ ସଟ୍ ବୋଲି କହୁଛନ୍ତି। ଆଉ ଏହି ସଟ୍ର ଭିଡିଓ ମଧ୍ୟ ଭାଇରାଲ ହବାରେ ଲାଗିଛି। ପାଣ୍ଡ୍ୟାଙ୍କର ଏହି ବିସ୍ଫୋରକ ଇନିଂସ ଶେଷ ହୋଇଥିଲା, ଯେତେବେଳେ ସେ ଏକ ଛକା ମାରି ଭାରତକୁ ବିଜୟ କରାଇଥିଲେ। ତସ୍କିନ୍ ଅହମ୍ମଦଙ୍କ ଓଭରରେ ପାଣ୍ଡ୍ୟା ଏହି ଛକା ମାରି ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗିଥିଲେ। ଭାରତକୁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଛକା ମାରି ଜିତାଇବା କାରନାମା ସର୍ବାଧିକ ଥର ବିରାଟ କୋହଲି କରିଥିଲେ। ସେ ଚାରିଥର ଏଭଳି ଛକା ମାରି ଭାରତକୁ ଟି-20 ମ୍ୟାଚ୍ ଜିତାଇଥିଲେ। କୋହଲିଙ୍କୁ ପଛରେ ପକାଇ ଏବେ ପାଣ୍ଡ୍ୟା 5 ଥର ଛକା ମାରି ଭାରତକୁ ମ୍ୟାଚ୍ ଜିତାଇବାର ରେକର୍ଡ ନିଜ ନାମରେ କରିଛନ୍ତି। ଏହି ତାଲିକାରେ କୋହଲିଙ୍କ ପରେ ତୃତୀୟରେ ରହିଛନ୍ତି ରିଷଭ ପନ୍ତ ଆଉ ଏମ୍ ଏସ୍ ଧୋନି। ଉଭୟ ଭାରତକୁ ଟି-20ରେ ଏଭଳି ଛକା ମାରି ତିନି ଥର ମ୍ୟାଚ୍ ଜିତାଇଛନ୍ତି। ଏବେ ବିରାଟ କୋହଲି ଆଉ ଏମ୍ ଏସ୍ ଧୋନି ଟି-20ରୁ ଅବସର ନେଇସାରିଥିବାରୁ ଏହି ତାଲିକାରେ ଆକ୍ଟିଭ ପ୍ଲେୟାର ହିସାବରେ ପନ୍ତ ଆଉ ପାଣ୍ଡ୍ୟା ରହିଛନ୍ତି। ତେବେ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏହି ନୋ ଲୁକ୍ ସଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।